କୁଏତରୁ ଫେରିଲା ଦୁଇ ଓଡ଼ିଆଙ୍କ ମୃତଦେହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରଶରୀର ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା ହୋଇଛି। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 45 ଭାରତୀୟଙ୍କ ମଧ୍ୟରୁ ଥିଲେ 2 ଜଣ ଓଡ଼ିଆ। ଗତକାଲି କୋଚି ବିମାନ ବନ୍ଦରରେ ପହଞ୍ଚିଥିଲା ମରଶରୀର। ଦୁଇ ଓଡ଼ିଆ କଟକର ମହମ୍ମଦ ଜହୁର ଏବଂ ଗଞ୍ଜାମର ସନ୍ତୋଷ ଗୌଡ଼। ଏହି ଅଗ୍ନିକାଣ୍ଡରେ ଏହି 2 ଜଣ ପ୍ରାଣ ହରାଇଥିଲେ। ରୋଜଗାର ପାଇ ବିଦେଶକୁ ଯାଇଥିଲେ ହେଲେ ଶବ ହୋଇ ଫେରିଲେ। ମୃତକଙ୍କ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। 2 ଜଣଙ୍କ ସେ ଅଗ୍ନିକାଣ୍ଡରେ ଜୀବନ ଯାଇଛି। ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀ ସିଏମ୍ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ଦୁଇ ପରିବାରକୁ ଦେବା ପାଇଁ ଘୋଷଣା କରିଛନ୍ତି। ଏବଂ ଏଇଠୁ ଯେଉଁଟା ତିଗିରିଆ ମହମ୍ମଦ ଜହୁରର ଶବ ଯାଉଛି, ସେଠି କଟକ ସାଂସଦ ଶ୍ରୀ ଭର୍ତ୍ତୋହରି ମହତାବ ତାକୁ ରିସିଭ୍ କରିବେ। ଏଠୁ ଆମ ଅନ୍ୟମାନେ ଶବ ସାଙ୍ଗେ ଯିବେ। ଆମେ ସମସ୍ତେ ଦୁଃଖିତ କି 38-33 ବର୍ଷର ଦୁଇଟି ଉଦୀୟମାନ ଯୁବକ ଯେଉଁମାନେ ପରିବାର ପୋଷଣ ପାଇଁ ବାହାର ଦେଶରେ କାମ କରୁଥିଲେ, ସେମାନେ ଏକ ଭୟାବହ ଅଗ୍ନିକାଣ୍ଡରେ ତାଙ୍କର ଦେହାନ୍ତ ହୋଇଛି। ଅନେକ ବାହାରେ ଥିବା ଲୋକମାନଙ୍କୁ ଇଏ ଗୋଟେ ଭୀତତ୍ରସ୍ତ ମନକୁ ଆଣିଥିବ। ଓଡ଼ିଶା ସରକାର ସମସ୍ତଙ୍କ ସହିତ ଅଛନ୍ତି, ସବୁବେଳେ ଥିବେ ଏବଂ ସାଧାରଣ ଲୋକଙ୍କ ପାଇଁ ଯାହା ସମବେଦନା ଜଣାଇବା କଥା ଇଏ ସରକାର ତା ପାଇଁ ପ୍ରସ୍ତୁତ ଅଛି। ସବୁଦିନ ସକାଳେ ସେ କଥା ହୁଏ। 12 ତାରିଖ ଦିନ ସିଏ ତାଙ୍କ ସ୍ତ୍ରୀ ସାଙ୍ଗେ କଥା ହେଇନାହାନ୍ତି। ସେ ସମୟରେ ସିଏ କହିଲେ କାହିଁକି ଫୋନ୍ କରିନାହାନ୍ତି ଜଣେ ପଚାର ବଡ଼ ଭାଇଙ୍କୁ। ବଡ଼ ଭାଇ ପଚାରିଲେ, ସେ ଫୋନ୍ ରିଙ୍ଗ ହେଲା କିନ୍ତୁ ସିଏ ଉଠେଇଲାନି। ତାଙ୍କ ଆଉ ଜଣେ ସାଙ୍ଗକୁ ସିଏ ଫୋନ୍ କଲେ ଯେ ସିଏ କହିଲା ଯେ ନିଆଁ ଲାଗିଯାଇଛି ବିଲ୍ଡିଂରେ। ସିଏ ଜଷ୍ଟ 4:30 ସମୟରେ ନମାଜ ପଢ଼ି, ସକାଳ ନମାଜ ପଢ଼ି 10 ମିନିଟ୍ ପୂର୍ବରୁ ସେ ରୁମ୍କୁ ଆସିଥିଲେ। ଯେ ସିଏ ସବୁପ୍ରଥମେ ସିଏ ଜାଣିଲେ ଯେ ନିଆଁ ଲାଗିଛି। ଯେମିତି ନିଆଁ ଲାଗିଛି ସମସ୍ତଙ୍କୁ ଉଠେଇଛନ୍ତି, 20-25 ଜଣଙ୍କୁ ଉଠେଇକି କହିଲେ ଯେ ତଳକୁ ଯିବା ହେରି ନିଆଁ ଲାଗିଯାଇଛି। କେତେଜଣ ଲୋକ ଛାତ ଉପରକୁ ପଳେଇଲେ 6 ମହଲା ବିଲ୍ଡିଂ ଇଏ ଫ୍ଲାଟକୁ, ସେମାନଙ୍କ ମଧ୍ୟରୁ କେତେଜଣ ବଞ୍ଚିଛନ୍ତି। ଇଏ ତଳକୁ ପଳେଇ ଆସିଥିଲା ଫାର୍ଷ୍ଟ ଫ୍ଲୋରକୁ, ସେ ଫ୍ଲାସ୍ ଫ୍ଲୋରରେ ହିଁ ତାଙ୍କ ମୃତ୍ୟୁ ହୋଇଛି। ସିଏ ସିନା ଚାଲିଗଲା, ଅଧିକ ଜୀବନକୁ ବଞ୍ଚାଇକି ବି ଯାଇଛି। ଯେଉଁ 2 ଜଣଙ୍କର ସେ ଅଗ୍ନିକାଣ୍ଡରେ ଜୀବନ ଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।